ନମସ୍କାର, ପୁଣି ଥରେ ଏକ ନିଯୁକ୍ତି ସୁଯୋଗ ଆସିଛି ଭାରତୀୟ ବାୟୁସେନା ତରଫରୁ। ଏଥିରେ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ତାହା ଆମେ ଡିଟେଲ୍ ଡିସ୍କସନ୍ କରିବା ପୂର୍ବରୁ ମୋର ଏହି ଚ୍ୟାନେଲ୍ ଟେକ୍ ଅପ୍ ନାଇସ୍କୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ଚାଲନ୍ତୁ, ଆମେ ଏହା ଡିସ୍କସନ୍ କରିବା। ନୋଟିଫିକେସନ୍ଟି ଆସିଛି ଆପଣଙ୍କର ଭାରତୀୟ ବାୟୁସେନା ତରଫରୁ, ଯେଉଁଟାକି ଏହାର ଯେଉଁ ଆବେଦନ ତାରିଖ ବର୍ତ୍ତମାନ 2 ଜାନୁଆରୀ 2020 ତାରିଖରୁ ହିଁ ବର୍ତ୍ତମାନ ଷ୍ଟାର୍ଟ ହୋଇସାରିଛି। ଏହାର ଯେଉଁ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 20 ଜାନୁଆରୀ 2020 ଏବଂ ଯେଉଁ ଏହାର ଯେଉଁ ଏକ୍ଜାମ୍ ଡେଟ୍ ଆପଣଙ୍କର ହେବ 19 ମାର୍ଚ୍ଚ 2020ରୁ 23 ମାର୍ଚ୍ଚ 2020 ମଧ୍ୟରେ ଆପଣଙ୍କର ଯେଉଁ ଏକ୍ଜାମ୍ ହେବ ଏଥିରେ, ଯେଉଁ ଏୟାରଫୋର୍ସ ପାଇଁ ଯେଉଁମାନେ ଏହାକୁ ଆବେଦନ କରିବେ। ଏହାର ଯେଉଁ ଅଫିସିଆଲ୍ ୱେବସାଇଟ୍ ଆପଣ ଦେଖିପାରୁଥିବେ, ww.airmen selection cds.inକୁ ଯାଇ ମଧ୍ୟ ଆପଣ ଏହାର ଡିଟେଲ୍ ଆପଣ ଜାଣିପାରିବେ। ଚାଲନ୍ତୁ ଆଉ ଦେଖି ଏଥିରେ ଯେଉଁ ଆପଣଙ୍କର ଯେଉଁ ଇଲିଜିବିଲିଟି କ୍ରାଇଟେରିଆ ରଖାଯାଇଛି, ଯେଉଁଟାକି ଆପଣଙ୍କର ଡେଟ୍ ଅଫ୍ ବାର୍ଥ 17 ଜାନୁଆରୀ 2000 ମସିହାରୁ 30 ଡିସେମ୍ବର 2003 ମସିହା ମଧ୍ୟରେ ଥିଲେ ହିଁ ଏହାକୁ ଆପଣ ଆବେଦନ କରିପାରିବେ। 2000 ମସିହାରୁ କମ୍ ଥିଲେ ଏହାକୁ ଆପଣ ଆବେଦନ କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କର ଏଜ୍କୁ ଭଲ ଭାବରେ ଆପଣ କାଲକୁଲେଟ୍ କରିନିଅନ୍ତୁ। ଏବଂ ଆପଣଙ୍କର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି ଦେଖିବା, ଯେଉଁଟାକି ଗ୍ରୁପ୍ ଏକ୍ସ ପଦବୀ ପାଇଁ ଆପଣ 10th ସହିତ ପ୍ଲସ୍ ଟୁରେ ପ୍ଲସ୍ ଟୁ ପାସ୍ କରିଥିବା ଦରକାର ଏବଂ ତା ସହିତ ଆପଣଙ୍କର ମ୍ୟାଥମେଟିକ୍ସ, ଫିଜିକ୍ସ ଏବଂ ଇଂଲିଶ ସବଜେକ୍ଟ ଥିବା ନିହାତି ଦରକାର ଏବଂ ଇଂଲିଶରେ ଆପଣଙ୍କର 50% ମାର୍କ ଥିବା ଦରକାର। ତାହେଲେ ହିଁ ଆପଣ ଏହି ପୋଷ୍ଟ ପାଇଁ ଏହାକୁ ଆବେଦନ କରିପାରିବେ। ସେହିପରି ଗ୍ରୁପ୍ ୱାଇ ପାଇଁ ଯେଉଁ କ୍ୱାଲିଫିକେସନ୍ ମାଗାଯାଇଛି, ସେଥିରେ ମଧ୍ୟ ଆପଣଙ୍କର 10th plus two ସହିତ ଏବଂ ଇଂଲିଶରେ ଆପଣଙ୍କର 50% ମାର୍କ ଥିବା ନିହାତି ଜରୁରୀ। ତାହେଲେ ହିଁ ଏହାକୁ ଆପଣ ଆବେଦନ କରିପାରିବେ। ଏହାକୁ ଆପଣ ଧ୍ୟାନରେ ରଖି ଏହାକୁ ଆପଣ ଆବେଦନ କରନ୍ତୁ, ତାହେଲେ ହିଁ ଆପଣଙ୍କର ହେବ। ଯଦି ଆପଣଙ୍କର ଇଂଲିଶରେ 50% ମାର୍କ ନ ରୁହେ, ତାହେଲେ ଆପଣଙ୍କର ଫର୍ମ ରିଜେକ୍ଟ ହେବାର ସମ୍ଭାବନା ରହି ଅଧିକ ସମ୍ଭାବନା ଥାଏ। ତାପରେ ଆପଣ ଦେଖିନେବା ଆପଣଙ୍କର ଯେଉଁ ଗ୍ରୁପ୍ ୱାଇ ପାଇଁ ଯେଉଁ ରହିଛି ଆପଣଙ୍କର 10th, plus 2, physics, chemistry, biology ଏବଂ ଏଥିରେ ମଧ୍ୟ ଆପଣଙ୍କର ଇଂଲିଶରେ 50% ମାର୍କ ଥିଲେ ହିଁ ଏହାକୁ ଆପଣ ଆବେଦନ କରନ୍ତୁ। ଏଥିରେ ଯେଉଁ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସିଜର୍ ରହିବ, ତିନୋଟି ଫେଜ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ ରହିବ। ପ୍ରଥମେ ଆପଣଙ୍କୁ ଗୋଟିଏ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର 10th, plus two syllabus ଅନୁସାରେ ହିଁ କୋଶ୍ଚିନ୍ ଆସିବ, ଇଂଲିଶ, ଫିଜିକ୍ସ, ମ୍ୟାଥମେଟିକ୍ସ। ଏବଂ ତାପରେ ଆପଣଙ୍କୁ ଏଥିରେ ଆପଣଙ୍କର ଫିଜିକାଲ୍ ଫିଟନେସ୍ ଟେଷ୍ଟ ପାଇଁ ଡକାଯିବ। ଯେଉଁମାନେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ରେ ପାସ୍ କରିବେ, ସେମାନଙ୍କୁ ଫିଜିକାଲ୍ ଫିଟନେସ୍ ଟେଷ୍ଟ ପାଇଁ ଡକାଯିବ ଏବଂ ଫିଜିକାଲ୍ ଫିଟନେସ୍ ଟେଷ୍ଟ ପରେ ଆପଣଙ୍କର ଯେଉଁ ମେଡ଼ିକାଲ୍ ଟେଷ୍ଟ ରହିବ। ମେଡ଼ିକାଲ୍ ଟେଷ୍ଟରେ କ'ଣ ରହିବ, ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି। ମେଡ଼ିକାଲ୍ ଟେଷ୍ଟରେ ଆପଣଙ୍କର ଯେଉଁ ହାଇଟ୍ 152.5 ସେଣ୍ଟିମିଟର ଥିବା ନିହାତି ଜରୁରୀ ଏବଂ ଆପଣଙ୍କର ଚେଷ୍ଟ ମିନିମମ୍ 5 ସେଣ୍ଟିମିଟର ପର୍ଯ୍ୟନ୍ତ ଆପଣ ନିଶ୍ୱାସ ନେଇକି ଆପଣଙ୍କୁ ଫୁଲାଇ ପାରୁଥିବା ନିହାତି ଦରକାର ଏବଂ ଆପଣଙ୍କର ଯେଉଁ ୱେଟ୍ ରହିବ, 55 କେଜି ଆପଣଙ୍କର ୱେଟ୍ ରହିବ। ତଥାପି କିଛି ଡାଉଟ୍ ରହେ, ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ଭିଡ଼ିଓ ଟିକେ ବି ଭଲ ଲାଗିଲେ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡ।